ମଥା ବ୍ୟତୀତ ସିନ୍ଦୁର ମହିଳାଙ୍କର କେଉଁଠି ଲାଗିଥାଏ? କାହିଁକି ବିବାହିତା ନାରୀମାନେ କାନରେ ଲଗାନ୍ତି ସିନ୍ଦୁର? ସ୍ୱାମୀଙ୍କର ଭଲ ଚାହୁଁଥିଲେ ସଞ୍ଜରୁ ସକାଳୁ କରନ୍ତୁ ଏହି କାମ। ସୌନ୍ଦର୍ଯ୍ୟର ଅନ୍ୟ ନାମ ହେଉଛି ନାରୀ। ନାରୀମାନଙ୍କ ପାଇଁ ସେମାନଙ୍କ ସୌନ୍ଦର୍ଯ୍ୟ ହେଉଛି ବାସ୍ତବରେ ମୂଲ୍ୟବାନ। ନାରୀଟିଏ ସୁନ୍ଦର ଦେଖାଯିବାକୁ ନିଜକୁ କେତେ ଭଳିରେ ସଜାଇଥାଏ। ସେପରି ଗୋଟିଏ ବିବାହିତା ନାରୀ ବା ସଧବା ନାରୀ ବିବାହ ପରେ ତାର ମଥାରେ ନାଇଥାଏ ସିନ୍ଥିରେ ସିନ୍ଦୁର। ପ୍ରତ୍ୟେକ ସଧବା ନାରୀମାନେ ଧ୍ୟାନ ଦିଅନ୍ତୁ ଯେ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବ। ଚାରୋଟି ଜାଗାରେ ନାରୀମାନେ ସିନ୍ଦୁର ଧାରଣ କରନ୍ତି। ଯଥା, ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ସମୟରେ ଚାରୋଟି ଦେବୀଙ୍କୁ ସ୍ମରଣ କରନ୍ତି। ଯେତେବେଳେ ମଥାରେ ସିନ୍ଦୁର ଲଗାଉଛନ୍ତି, ମା ଲକ୍ଷ୍ମୀକୁ ସ୍ମରଣ କରନ୍ତି। ଦେଖିବେ, ଆପଣଙ୍କ ସ୍ୱାମୀ କେବେ ବି ଦରିଦ୍ର ହେବ ନାହିଁ। କପାଳ ମଝିରେ ସିନ୍ଦୁର ଲଗାଇବା ବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରନ୍ତୁ, ଯାହାଦ୍ୱାରା କି ମା ଚଣ୍ଡୀ ଆପଣଙ୍କ ସ୍ୱାମୀଙ୍କୁ ରୋଗ ବା କଷ୍ଟରୁ ରକ୍ଷା କରିବେ। ଏବଂ କଣ୍ଠରେ ସିନ୍ଦୁର ଲଗାଇବା ସମୟରେ ମା ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ ଓ ଶପଥ କରନ୍ତୁ ଯେ ଆପଣଙ୍କ ସ୍ୱାମୀଙ୍କ ପ୍ରତି କଣ୍ଠରୁ କେବେ କଟୁ ବଚନ ନ ବାହାରୁ। ଶେଷରେ ଶଙ୍ଖାରେ ସିନ୍ଦୁର ଲଗାଇବା ବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ ହେବ। ଯଦି ଆପଣମାନେ କାନରେ ବା ନାଭିରେ ସିନ୍ଦୁର ଲଗାଉଛନ୍ତି, ତେବେ ସେପରି ଭୁଲ କରନ୍ତୁ ନାହିଁ। କାହିଁକି ନା କୌଣସି ମନ୍ଦିରରେ ଦେବୀମାନେ କାନରେ ସିନ୍ଦୁର ଲଗାନ୍ତି ନାହିଁ। ତାନ୍ତ୍ରିକ ମାନଙ୍କ ସିନ୍ଦୁର ହିଁ ନାଭିରେ ଓ କାନରେ ଲଗାଯାଇଥାଏ। ତେଣୁକରି ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ଆପଣ ଏପରି ଭୁଲ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।